ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଭଲ ପାଉଥିବା ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଅତ୍ୟଧିକ ଗାଧୋଇଲେ ଓ ପେଟ ଗରମ ହେଲେ ଓ ଋତୁ ପରିବର୍ତ୍ତନ ସମୟରେ ପିଲାମାନଙ୍କ ଠାରୁ ବୃଦ୍ଧ ଲୋକମାନଙ୍କୁ ମଧ୍ୟ ଥଣ୍ଡା ହୋଇଥାଏ। ଥଣ୍ଡା ହେଲେ ନିଶ୍ୱାସ ପ୍ରଶ୍ୱାସ ନେବା ବହୁତ କଷ୍ଟକର ହୋଇଥାଏ। ଥଣ୍ଡାକୁ ଭଲ କରିବା ପାଇଁ ଆମେମାନେ ବଜାରରୁ ବହୁତ ପ୍ରକାର ମେଡ଼ିସିନ ବ୍ୟବହାର କରିଥାନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଘରୋଇ ଉପଚାରରେ ଜାଣିବା ଥଣ୍ଡାକୁ କିପରି ଭଲ କରିପାରିବା। ବନ୍ଧୁଗଣ, ଯଦି ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏହିଭଳି ନୂଆ ନୂଆ ଭିଡ଼ିଓ ଏହି ଚ୍ୟାନେଲରେ ସବୁବେଳେ ପାଇପାରିବେ। ଟାଙ୍ଗଣା ଖଇ ଅଧ ଗ୍ରାମ 1 କପ୍ ଗରମ ପାଣିରେ ମିଶାଇ ଦିନକୁ 3 ଥର ପିଇ ଲଘୁ ଆହାର କରିବା ଦ୍ୱାରା ଥଣ୍ଡା ଭଲ ହୋଇଥାଏ। 12 ଗ୍ରାମ ମିଶ୍ରି, 12 ଗ୍ରାମ ଅଦା ଛେଚି 4 କପ୍ ପାଣିରେ ସିଝାଇ 1 କପ୍ ରହିଲେ ଛାଣି ଗରମ ଥାଉ ଥାଉ ପିଇଲେ ମଧ୍ୟ ଥଣ୍ଡା ଭଲ ହୋଇଥାଏ। ତୁଳସୀ ପତ୍ର ରସ, ଅଦା ରସ, ମହୁ ପ୍ରତ୍ୟେକରୁ ଚାମଚେ ଲେଖାଏଁ ମିଶାଇ ଦିନକୁ 2 ଥର ପିଇଲେ 3-4 ଦିନରେ ଥଣ୍ଡା ଭଲ ହୋଇଯିବ। ଆଉ ଏକ ଉପାୟ, କଳା ଜିରା କନାରେ ବାନ୍ଧି ଶୁଙ୍ଘିଲେ ନାକରୁ ପାଣି ବାହାରି ଯିବ। ଯଦି ପିତ୍ତ ଦୋଷରୁ ସର୍ଦ୍ଦି ହୁଏ, ତେବେ ଗରମ ଚିକିତ୍ସା ନ କରି ଥଣ୍ଡା ଚିକିତ୍ସା ଯଥା ସରବତ ବା ସଦ୍ୟ ଗାଈ ଦହି ମିଶ୍ରି ପକାଇ ପିଇଲେ ସର୍ଦ୍ଦି ଭଲ ହୋଇଥାଏ। ଗ୍ରୀଷ୍ମ ଦିନେ ବା ଖରା ହେତୁ ପେଟ ଗରମ ହୋଇ ସର୍ଦ୍ଦି ମଧ୍ୟ ହୋଇଥାଏ। ଶୁଖିଲା ଅଗସ୍ତି ଫୁଲକୁ ଚାହା କରି ଖାଇଲେ ନାକରୁ ଶ୍ଲେଷା ନିର୍ଗତ ହୋଇ ସର୍ଦ୍ଦି ଭଲ ହୋଇଥାଏ। ଅଗସ୍ତି ଫୁଲକୁ ନ୍ୟାସ୍ୟ ଦେଲେ ସର୍ଦ୍ଦି ଓ ମୁଣ୍ଡବଥା ମଧ୍ୟ ଭଲ ହୋଇଥାଏ। 24 ଗ୍ରାମ ହରିଡ଼ା ଚୂର୍ଣ୍ଣ ମହୁ ସହ ଖାଇଲେ ମଧ୍ୟ ଥଣ୍ଡା ଭଲ ହୋଇଥାଏ। 24 ଗ୍ରାମ ଘୋର ପଡ଼ିଆ ଅଧ କିଲେ ପାଣିରେ ସିଝାଇ 63 ଗ୍ରାମ ରହିଲେ ସେଥିରେ 3 ଗ୍ରାମ ଓଜନ ମହୁ ମିଶାଇ ଖାଇଲେ ମଧ୍ୟ ଥଣ୍ଡା ଭଲ ହୋଇଥାଏ। କଳା ଜିରା ନ୍ୟାସ କଲେ ମଧ୍ୟ ଥଣ୍ଡା ଭଲ ହୋଇଥାଏ। ଶୁଦ୍ଧ କଚିଲା ମଞ୍ଜି ଚୂର୍ଣ୍ଣ, ଗୋଲିମରିଚ ଚୂର୍ଣ୍ଣ, ଶୁଣ୍ଠି, ପିପଳି ପ୍ରତ୍ୟେକ 12 ଗ୍ରାମ ଉତ୍ତମ ରୂପେ ଏକତ୍ର ମର୍ଦ୍ଦନ କରି ପାଣି ଦେଇ ବଟିକା ଖାଇ ଆଉ ରାତିରେ କିଛି ଖାଇବେ ନାହିଁ। 2-3 ଦିନରେ ନାକରୁ ପାଣି ବୋହିବା ବନ୍ଦ ହୋଇଯାଏ। ଏଥିରେ ମୁଣ୍ଡବଥା ମଧ୍ୟ ଭଲ ହୋଇଥାଏ। ଏଥିରେ ଏକାହିକ, ତୃତୀୟକ, ଚତୁର୍ଥକ ଜ୍ୱର ମଧ୍ୟ ଭଲ ହୋଇଥାଏ। କିଛି ଦିନ ଅଭ୍ୟାସ କରି ଖାଇଲେ ମୁଣ୍ଡବଥା ସବୁଦିନ ପାଇଁ ଭଲ ହେବ ଓ ଆଖି ବିନ୍ଧା, ନାକ ବନ୍ଦ ହେବା, ସମସ୍ତ ମସ୍ତିଷ୍କ ଉପଦ୍ରବ୍ୟ ଭଲ ହୋଇଥାଏ। ସର୍ଦ୍ଦି କଫରେ 2 ବା 3 ଥର କମଳା ରସ ଓ ମହୁ 2 ଚାମଚା 2-3 ଦିନ ଖାଇଲେ ଥଣ୍ଡା ମଧ୍ୟ ଭଲ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗି